ନମସ୍କାର ଆମର ବିଶେଷ ଉପସ୍ଥାପନା ମତକୁ ସ୍ୱାଗତ କରୁଛୁ ମୁଁ ଚିନ୍ମୟୀ ଦର୍ଶକ ବନ୍ଧୁ ମତରେ ଆଜିର ବିଷୟବସ୍ତୁ ରହିଛି ବିଧାୟକଙ୍କୁ ପଚାର ଆମେ କହୁଛୁ ଯାଜପୁରର ଆର୍ଟିଆଇ କର୍ମୀଙ୍କୁ ଆକ୍ରମଣ ଘଟଣା ତାଙ୍କ ଉପରେ ବୋମାମାଡ଼ ହେବାର 24 ଘଣ୍ଟାର ଉର୍ଦ୍ଧ୍ୱ ସମୟ ବିତିଗଲାଣି କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସର୍ବେଶ୍ୱର ବେହୁରା ଯିଏ ରହିଥିଲେ ଆର୍ଟିଆଇ କର୍ମୀ ଅନେକ ସମୟରେ ଅନେକ ଦୁର୍ନୀତିର ଘଟଣାର ସତ ସାମ୍ନାକୁ ଆଣିଥାନ୍ତି ଏବଂ ସେଥିରେ ଶାସକ ଦଳ ମାଫିଆ ଏମାନଙ୍କୁ କେଉଁଠି ନା କେଉଁଠି ଆକ୍ରୋଶର ଶିକାର ହେବାକୁ ପଡ଼େ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଅନେକ ଦୁର୍ନୀତି କାର୍ଯ୍ୟକୁ ନେଇକି ସେ ଗଣମାଧ୍ୟମରେ ସତ ସାମ୍ନାକୁ ଆଣିଛନ୍ତି ସେ ମାମୁଁ ଭଣଜା ଘାଇ କଥା ହେଉ ବା ଯଦି ଦେଖିବା ଯେଉଁ ଡଙ୍କାରୀ ପାହାଡ଼ ହେଉ ରାମକୋ ସିମେଣ୍ଟ କଥା ହେଉ ଏମିତି ଅନେକ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଥିବା ବେଳେ ସେ ଘଟଣା ସବୁ ସତ ସାମ୍ନାକୁ ଆଣିଥିଲେ ସର୍ବେଶ୍ୱର ବେହୁରା ଯାହାଫଳରେ ତାଙ୍କ ଉପରକୁ ଆକ୍ରୋଶମୂଳକ ଭାବେ କେହି ଆକ୍ରମଣ କରିଥାଇ ପାରନ୍ତି ବୋଲି ଶାସକ ଦଳର ସେ ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କ ପରିବାର ଲୋକ ଏବଂ ତାଙ୍କ ପତ୍ନୀ ଖୋଦ ବିଧାୟକଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ଅଭିଯୋଗ ଆଣୁଛନ୍ତି ଏବଂ ଖଣି ମାଫିଆମାନେ ଏଥିରେ ସଂଶ୍ଲିଷ୍ଟ ଥିବା କଥା ସେ କହୁଛନ୍ତି କିନ୍ତୁ ବର୍ତ୍ତମାନ ପୋଲିସ କାହିଁକି ଏ ଦିଗରେ ତଦନ୍ତ କରୁନାହିଁ କାରଣ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ଯେଉଁମାନେ ଅଭିଯୁକ୍ତ ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ଅନ୍ତତଃ ପଚରା ଉଚରା କରିବା ବା ତଦନ୍ତ ମଧ୍ୟ କରିବା ପାଇଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ଆଉ ଯେତେବେଳେ ବିଧାୟକଙ୍କ କଥା ଆସୁଛି ଖାସ କରି ବିଧାୟକ ଏ ଘଟଣାରେ ଚୁପ୍ ସେଥିପାଇଁ ଆମର ପ୍ରଶ୍ନ ହେଉଛି ଯେ ବିଧାୟକଙ୍କୁ ପଚାର ସମସ୍ତ ଘଟଣାରେ ଯେତେବେଳେ ବର୍ତ୍ତମାନ ବିଧାୟକଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଯେ ତାଙ୍କ ଇଙ୍ଗିତରେ ସବୁ କାମ ହୋଇଛି ଏବଂ ସିଏ କାହାକୁ ହୁଏତ ଏଥିପାଇଁ ପ୍ରରୋଚନା କରିଥାଇପାରନ୍ତି ବା ନିଜେ ଏ ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି ସେତେବେଳେ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ସତ କ'ଣ ଏବଂ ପ୍ରତିକ୍ରିୟା ରଖିବାର ଆବଶ୍ୟକତା ରହିଛି ବିଧାୟକଙ୍କର କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଧାୟକ ଘଟଣା ନେଇ ପୁରା ଚୁପ୍ ଏ ସମ୍ପର୍କରେ ଆଲୋଚନା କରିବା ବର୍ତ୍ତମାନ ପରମେଶ୍ୱର ଆମ ସହିତ ଯାଜପୁରର ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ପରମେଶ୍ୱର ବର୍ତ୍ତମାନ ସୁଦ୍ଧା ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟାରେ କିଛି ଅପଡେଟ୍ ଆସୁଛି କି ଚିନ୍ମୟ 27 ତାରିଖ ସନ୍ଧ୍ୟା 9ଟା ସମୟ ରାତି 9ଟା ସମୟରେ ଯେତେବେଳେ ସର୍ବେଶ୍ୱର ବେହୁରାଙ୍କ ଗାଡି ଉପରକୁ ବୋମାମାଡ଼ ହେଇଥିଲା ତାପରେ ତାଙ୍କୁ ସିଧାସଳଖ ଭାବରେ ଧର୍ମଶାଳାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତାପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା କିନ୍ତୁ ସବୁଠୁ ବଡ ଘଟଣା ହେଉଛି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା ମଧ୍ୟ କରିଥିଲା ହେଲେ ତା ପୋଲିସ ପକ୍ଷରୁ କୌଣସି ସେତେ ଠୋସ୍ ପଦକ୍ଷେପ ନିଆଯାଇଥିଲା ଯୋଉଥିରେ କି ଅପରାଧୀ ପାଖରେ ପହଞ୍ଚି ହେବ କିନ୍ତୁ ଯେତେବେଳେ ଗତକାଲି ସର୍ବେଶ୍ୱର ବେହୁରାଙ୍କର ପତ୍ନୀ ଯିଏ ଥିଲେ ଧର୍ମଶାଳା ଥାନାରେ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗରେ ସିଧାସଳଖ ଭାବରେ ଯିଏ ରହିଛନ୍ତି ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟ ତାଙ୍କ ନାଁକୁ ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ତା ସହିତ କିଛି ପଥର ମାଫିଆ ଏସବୁ କାର୍ଯ୍ୟରେ ଲିପ୍ତ ଥାନ୍ତି ବୋଲି ମଧ୍ୟ କୁହାଯାଇଛି ହେଲେ ବର୍ତ୍ତମାନ ସୁଦ୍ଧା ଏସପି ମଧ୍ୟ ପ୍ରତିକ୍ରିୟା ରଖିସାରିଲେଣି ଗଣମାଧ୍ୟମ ସାମ୍ନାରେ ଖୁବ୍ ଶୀଘ୍ର ପୋଲିସ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଯିଏ ଏଥିରେ ସମ୍ପୃକ୍ତ ଥିବ ତାକୁ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କିନ୍ତୁ ପରିବାର ଲୋକ ଯେତେବେଳେ ନିଜେ ଖୋଦ ବିଧାୟକ ଉପରେ ଆରୋପ ଆଣିଛନ୍ତି ବା ତାଙ୍କ ନାଁକୁ ସିଧାସଳଖ ଭାବରେ ଏଫଆଇଆର ରେଜିଷ୍ଟର କରାଯାଇଛି ତାଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପଚରାଉଚରା ଜାରି କରାଯାଇ ନାହିଁ ଏବଂ ପୋଲିସ ପକ୍ଷରୁ ମଧ୍ୟ ସେମିତି କିଛି ବିଶେଷ ସୂଚନା ପ୍ରଦାନ କରାଯାଇନି ଯେ ଅଭିଯୁକ୍ତ କିଏ ଏବଂ କିପରି ଭାବରେ ସର୍ବେଶ୍ୱର ବେହୁରାଙ୍କ ଗାଡି ଉପରକୁ ବୋମାମାଡ଼ କରାଗଲା ଏବଂ ଏ ବୋମାମାଡ଼ କରିଥିବା ବ୍ୟକ୍ତିଟି କିଏ କାରଣ ସାଧାରଣ ଲୋକରେ ମଧ୍ୟ ଯେତେବେଳେ ଆମେ ସେ ସ୍ଥାନକୁ ଯାଇଥିଲୁ ଯେଉଁ ସ୍ଥାନରେ ଘଟଣାଟି ଘଟିଛି ଇମାମନଗର ଛକ ଯୋଉ ଥିଲା ଇମାମନଗର ଛକରେ ଯେତେବେଳେ ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲୁ କିଛି ଦୋକାନୀ ମଧ୍ୟ ଥିଲେ ସେମାନଙ୍କର କହିବା କଥା ଥିଲା କିଛି ଦୁଇ ଜଣ ବ୍ୟକ୍ତି ଗୋଟିଏ ବ୍ଲାକ କଲର ପଲ୍ସରରେ ଆସିଥିଲେ ଏବଂ ସେଇ ଯୋଉ ବ୍ଲାକ କଲର ପଲ୍ସରରେ ସେମାନେ ବୋମାଟି ଫୋପାଡ଼ି ସାରିବା ପରେ ସେମାନେ ସେଠାରୁ ଚାଲି ଯାଇଥିଲେ ଏବଂ ସ୍ଥାନୀୟ ଲୋକ ମଧ୍ୟ ଯାହା କଥା କହୁଥିଲେ ସେମାନେ ମଧ୍ୟ ଜାଣିଛନ୍ତି କଥା ଘଟେଇଛନ୍ତି କିଏ ଏବଂ ସେମାନଙ୍କ ଭିତରେ ଯୋଉ କଥାରୁ ଆମକୁ ନିଶ୍ଚିତ ଭାବରେ ସନ୍ଦେହ ହେଉଥିଲା ଯେ ଏଥିରେ ସ୍ଥାନୀୟ ଲୋକଙ୍କର ମଧ୍ୟ ସମ୍ପୃକ୍ତି ଅଛି କାରଣ ସର୍ବେଶ୍ୱର ବେହୁରା ଯୋଉ ଅଷ୍ଟପ୍ରହରୀ ରହିଛି ଯୋଉ ନାମ ସଂକୀର୍ତ୍ତନ ହଉଥିଲା ସେଠାରେ ସେ ଯୋଗଦାନ କରିବା ପାଇଁ ଯାଇଥିଲେ ଏବଂ ଯୋଗଦାନ ଦେଇକି ଯେତେବେଳେ ତାଙ୍କ ଘରକୁ ସେ ବାହାରୁଥିଲେ ସେଇ ସମୟ ଉପରେ ଠିକ ଯୋଉ ବନ୍ଧ ରହିଛି ଯୋଉ କେନାଲ ବନ୍ଧ ରହିଛି ସେଇ କେନାଲ ବନ୍ଧ ଉପରକୁ ଉଠିବା ସମୟରେ ତାଙ୍କ ଉପରକୁ ବୋମାମାଡ଼ କରାଯାଇଥିଲା ତ ଏଥିରୁ ସିଧାସଳଖ ଭାବରେ ସ୍ପଷ୍ଟ ହେଇପାରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଏବଂ ଘଟଣା ଭିଆଇବା ପଛରେ ନିଶ୍ଚିତ ଭାବରେ କୌଣସି ମୁଷ୍ଟିମେୟ ଲୋକଙ୍କର ମଧ୍ୟ ହାତ ଥାଇପାରେ ଚିନ୍ମୟ ନିଶ୍ଚିନ୍ତ ଭାବରେ ପରମେଶ୍ୱର ଯୋଉଭଳି ଭାବରେ ବର୍ତ୍ତମାନ ସବୁ ଦିଗକୁ ଯଦି ଦେଖିବା ପୋଲିସ ତଦନ୍ତ କରିବାର ଅନେକ ଦିଗ ରହିଛି ଏବଂ ପୋଲିସ ଚାହିଁଲେ ସଠିକ୍ ଭାବରେ ଯଦି ତଦନ୍ତ କରେ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରିପାରିବ ଯେଉଁମାନେ ଏ କାଣ୍ଡ ଘଟାଇଛନ୍ତି ସେମାନଙ୍କ ପାଖରେ ପହଞ୍ଚିପାରିବ କିନ୍ତୁ ପୋଲିସ କେଉଁଠି ନା କେଉଁଠି ତାର ତଦନ୍ତ ପ୍ରକ୍ରିୟାରେ ଶିଥିଳତା ଦେଖାଦେଇଛି ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆଉ ଅନ୍ୟପଟେ ବିଧାୟକଙ୍କର ଚୁପ୍ ରହିବା ମଧ୍ୟ ମନରେ ଅନେକ ସନ୍ଦେହ
ବର୍ତ୍ତମାନ ସୃଷ୍ଟି କରୁଛି। ପରବର୍ତ୍ତୀ ସମୟରେ ପରମେଶ୍ୱର ଆପଣଙ୍କ ପାଖକୁ ଫେରିବେ, କିନ୍ତୁ ବର୍ତ୍ତମାନ ଆମ ସହିତ ଧର୍ମଶାଳାରୁ ଯୋଡ଼ି ହେଉଛନ୍ତି ଆନନ୍ଦ ମହାରଣା, ଆମ ପ୍ରତିନିଧି। ଆନନ୍ଦ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଇଏ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବ, ପ୍ରତିକ୍ରିୟା କ'ଣ ଆସୁଛି? ଯେହେତୁ ଆପଣ ଗ୍ରାଉଣ୍ଡରେ ରହିଛନ୍ତି, ଲୋକମାନେ କ'ଣ କହୁଛନ୍ତି? ଦେଖନ୍ତୁ ଚିନ୍ମୟୀ, ଯେ ଏଇଟା ଯେତେବେଳେ 2 ଦିନ ତଳେ ଯେତେବେଳେ ସର୍ବେଶ୍ୱର ବେହେରାଙ୍କୁ ଯେତେବେଳେ ଇମାମନଗର ଛକ ପାଖରେ ଯେତେବେଳେ ବମିଂ କରାଗଲା, ଯେତେବେଳେ ତାଙ୍କ ସାଙ୍ଗରେ ଥିବା ସହଯୋଗୀ ମଧ୍ୟ ବମିଂରେ ଆହତ ହୋଇଥିଲେ, ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ପ୍ରାଇଭେଟ ହସ୍ପିଟାଲରେ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେ ଧର୍ମଶାଳା କଥା ଯଦି ଆମେ ଯଦି କହି ରଖିବା, ତାହେଲେ ଧର୍ମଶାଳା ଅଞ୍ଚଳ ବର୍ତ୍ତମାନ ଗୋଟେ ଭୟର ବାତାବରଣ ଗୋଟେ ସୃଷ୍ଟି ହେଇଛି। ଯେଉଁମାନେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ଯଦି ତାଙ୍କର ଯଦି ସର୍ବେଶ୍ୱର ବେହେରା ଭଳିଆ ଲୋକଙ୍କର ଯଦି ଏଇଭଳି ଦଶା ହେଇପାରେ, ତାହେଲେ ସାଧାରଣ ଲୋକଙ୍କ କଥା ଏଠି ପଚାରୁଛି କିଏ? ତାହେଲେ ସାଧାରଣ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁମାନେ ବି ଛୋଟ ଛୋଟ କଥାରେ ନେଇକି ସରକାରଙ୍କୁ ଘେରୁଥିଲେ ବା ଶାସକ ଦଳର ଯେଉଁମାନେ କର୍ମୀ ଥିଲେ କିମ୍ବା ଅଫିସରରେ ଅଫିସକୁ ଯାଇ ଯେଉଁମାନେ ସବୁ ଦୁର୍ନୀତି ବିରୁଦ୍ଧରେ ଯେଉଁମାନେ ସବୁ ସ୍ୱର ଉତ୍ତୋଳନ କରୁଥିଲେ, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଗୋଟେ ଭୟ ସୃଷ୍ଟି ହେଇଯାଇଛି। କାରଣ ସର୍ବେଶ୍ୱର ବେହୁରା ଭଳିଆ ଜଣେ ନେତା, ଯିଏକି ବିଜେପିର ଜଣେ ବି କର୍ମୀ ଏବଂ ଆର୍ଟିଆଇ ଜଣେ ଆକ୍ଟିଭିଟି ଯେହେତୁ ଥିଲେ, ସେ ଜଣେ ବଡ଼ ଗୋଟେ ଭଲ ପର୍ସନାଲିଟି ଗୋଟେ ଲୋକ ଥିଲେ ଧର୍ମଶାଳା ଅଞ୍ଚଳର। ଆମେ ଧର୍ମଶାଳା ଅଞ୍ଚଳ କଥା କହିପାରିବାନି, ଆମେ ଯାଜପୁର ଜିଲ୍ଲା କଥା କୁହନ୍ତୁ। ସେ ଓଡ଼ିଶାର ବି ବହୁତ କେଳେଙ୍କାରୀକୁ ସେ ସାମ୍ନାକୁ ଆଣିଛନ୍ତି। ଧର୍ମଶାଳା କଥା କୁହନ୍ତୁ, ଡଙ୍କାରୀ ରାହାରପୁର ବିଛାଖଣ୍ଡି ଆଉ ମାମୁ ଭଣଜା ଘାଇ କଥା କୁହନ୍ତୁ, ସବୁଥର ଯେତିକ କେଳେଙ୍କାରୀ ସବୁ ଥିଲା ସବୁଯାକ ସେ ଆର୍ଟିଆଇ ତଥ୍ୟ ଆଧାରରେ ସିଏ ହଉଛି ଏଗୁଡାକୁ ପର୍ଦ୍ଦାଫାସ କରିଥିଲେ, ଯାହାକୁ ନେଇକି ସେ ଲୋକାୟୁକ୍ତକୁ ଯାଇଥିଲେ। ଲୋକାୟୁକ୍ତରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ବହୁତ କେସ୍ ବି ପେଣ୍ଡିଂ ଅଛି, ଯୋଉଟା କି ଧର୍ମଶାଳା ଅଞ୍ଚଳ ଖାଲି ନୁହେଁ, ସବୁ ଅଞ୍ଚଳ, ଧର୍ମଶାଳା କୁହନ୍ତୁ, ବର୍ଚଣା କୁହନ୍ତୁ, ଯାଜପୁର କୁହନ୍ତୁ, ସବୁ ଅଞ୍ଚଳର ସେ ଯେତେ କେଳେଙ୍କାରୀ ସବୁ ରହୁଥିଲା ସବୁ କେଳେଙ୍କାରୀକୁ ସିଏ ପଦାକୁ ଆଣୁଥିଲେ, ଯାହା ଫଳରେ ତାଙ୍କର ଆକ୍ରୋଶର ଶିକାର ହେଇଛନ୍ତି, ଆଜି ସିଏ ବମିଂର ଶିକାର ହେଇଛନ୍ତି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଧର୍ମଶାଳା ଅଞ୍ଚଳରେ ସାଧାରଣ ଲୋକ ଯୋଉମାନେ ବି ତାଙ୍କ ସାଙ୍ଗରେ ଥିଲେ, ଯୋଉମାନେ ବି ଏଇ ବିରୋଧ କରୁଥିଲେ, କରିଆସୁଥିଲେ, ଛୋଟ ଛୋଟ ବିରୋଧ ବି କରିଆସୁଥିଲେ, ସେମାନଙ୍କ ଭିତରେ ବର୍ତ୍ତମାନ ଭୟର ଗୋଟେ ବାତାବରଣ ସୃଷ୍ଟି ହେଇଛି। କାରଣ ଯଦି ସର୍ବେଶ୍ୱର ବେହେରାଙ୍କୁ ଯଦି ଏଇଭଳି ଯଦି ହେଇପାରେ, ତାହେଲେ ଆମମାନଙ୍କ କଥା ପଚାରେ କିଏ? କିନ୍ତୁ ଏଇଠି ଯେତେବେଳେ ପ୍ରଶ୍ନ ଉଠୁଛି, ଯେତେବେଳେ କାଲି ଯେତେବେଳେ ରିଲୁ ବେହୁରା, ଯେତେବେଳେ ସର୍ବେଶ୍ୱର ବେହେରାଙ୍କର ସ୍ତ୍ରୀ, ଯେତେବେଳେ ସିଧାସଳଖ ଯେତେବେଳେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନାଁରେ ଯେତେବେଳେ ଏଫଆଇଆର କରିଛନ୍ତି, ଏଠୁ ନେଇ ଗୋଟେ ପ୍ରଶ୍ନ ଗୋଟେ ବର୍ତ୍ତମାନ ଉଠୁଛି। ତାପରେ ପରେ ଯେତେବେଳେ ଆମେ ଯେତେବେଳେ ବିଧାୟକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସିଏ ବର୍ତ୍ତମାନ ସିଏ ମୁହଁ ଖୋଲିବା ପାଇଁ ମନା କରିଦେଇଥିଲେ। କିନ୍ତୁ ଏଇଠୁ ଗୋଟେ ପ୍ରତୀୟମାନ ହେଉଛି ଯେ ଧର୍ମଶାଳା ଅଞ୍ଚଳରେ ଥିବା ଯେତେ ସାଧାରଣ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଶାସକ ଦଳ ଆକ୍ରମଣ ହବ, ତାହେଲେ ବାସ୍ତବିକ ସାଧାରଣ ଜନତା ମଧ୍ୟ ଡରିଯିବେ ବହୁତ। ଆନନ୍ଦ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡି ହେଉଛନ୍ତି ଆର୍ଟିଆଇ କର୍ମୀ ଜିତେନ୍ଦ୍ର ସାହୁ, ମଧ୍ୟ ଆଲୋଚନାରେ ଯୋଡି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ପ୍ରଥମେ ଆଲୋଚନାକୁ ସ୍ୱାଗତ ଜଣାଇବି। ଆପଣ ଜଣେ କର୍ମୀ, ଆର୍ଟିଆଇ କର୍ମୀ, ଆପଣଙ୍କର ସହଯୋଗୀକୁ ବର୍ତ୍ତମାନ ଆଟାକ୍ କରିଛନ୍ତି, ଯେଉଁମାନଙ୍କ ବିରୋଧରେ ସେ ସ୍ୱର ଉତ୍ତୋଳନ କରୁଥିଲେ, ଯେଉଁମାନେ ଦୁର୍ନୀତିରେ ଲିପ୍ତ ତାଙ୍କ ସତ ଚେହେରା ସାମ୍ନାକୁ ଆଣୁଥିଲେ, କିନ୍ତୁ ବର୍ତ୍ତମାନ ସେ ଆକ୍ରୋଶର ଶିକାର ହୋଇଛନ୍ତି, ତାଙ୍କୁ ଆକ୍ରମଣ କରାଯାଇଛି, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ବର୍ତ୍ତମାନ ଯଦି ପୋଲିସର କାର୍ଯ୍ୟାନୁଷ୍ଠାନ କଥା ଦେଖିବା, ଶୁଣ, କାରଣ ଘଟଣାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଛି, କିନ୍ତୁ ତଦନ୍ତ ପ୍ରକ୍ରିୟା ଖୁବ୍ ମନ୍ଥରତାରେ ଚାଲିଛି, ଆଉ ପୋଲିସ ଏନେଇ ଚୁପ୍ ଥିବାବେଳେ ବିଧାୟକ ମଧ୍ୟ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି, ବର୍ତ୍ତମାନ ବିଧାୟକ ଯିଏ ରହିଛନ୍ତି ସ୍ଥାନୀୟ ବିଧାୟକ, ସିଏ ମଧ୍ୟ ଘଟଣାକୁ ନେଇ ପୁରା ଚୁପ୍। ପୁରା ଘଟଣାକୁ କେମିତି ଦେଖୁଛନ୍ତି ଏବଂ ଆପଣ ଜଣେ ସହକର୍ମୀ ହିସାବରେ କ'ଣ ଷ୍ଟାଣ୍ଡ ରଖିବେ? ଘଟଣାର 40 ଘଣ୍ଟା ବିତିଗଲେ ମଧ୍ୟ ବର୍ତ୍ତମାନ ପୋଲିସ ନିରବ ଅଛି। ଯୋଉ ପୋଲିସ କଥା କହିଲେ, ବର୍ତ୍ତମାନ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ମାନେ ବିଜେଡି ବିଧାୟକ ଏବଂ ମନ୍ତ୍ରୀଙ୍କର ବାହୁବଳରେ ସେମାନେ ଚାପି ହେଇକି ରହିଛନ୍ତି। କାରଣ ଏ କଥା ଆମେ କହୁନୁ, କିଛି ଦିନ ତଳେ ଏଇ ମାନ୍ୟବର ଚାନ୍ଦବାଲି ବିଧାୟକ ଯୋଉଟା କହିଥିଲେ, ଯଦି ଏ କଥା କରିବ ମୁଁ ତମକୁ ମୋଟୁ ପଠେଇଦେବି, ଯୋଉ ମାଲକାନଗିରି ପଠେଇଦେବି, ବୁଝିପାରିଲେ? ବର୍ତ୍ତମାନ ପୋଲିସ ପ୍ରଶାସନ ବିଧାୟକ ନାଁରେ ଅଭିଯୋଗ ହୋଇଛି, ତେଣୁ କରି ଏସି ପୋଲିସ ପ୍ରଶାସନ ନିରବ। ତାହେଲେ ଶ୍ରୀଯୁକ୍ତ ସାହୁ, ଯଦି ଏଇଭଳି ଭାବରେ ଶାସନ ବା ଶାସକ ଦଳ ଏଭଳି ଦୁର୍ନୀତି କରିବେ, ଆଉ ପୋଲିସ ପ୍ରଶାସନକୁ ନିଜର ଗୁଣ୍ଡା ସଜାଇବେ, ପୋଲିସ ପ୍ରଶାସନକୁ ହାତରେ ରଖେଇବେ, ତାହେଲେ ଯଦି ସାଧାରଣ ଜନତାଟିଏ ତାର ଅଧିକାର ହକ୍ ପାଇଁ ଯେତେବେଳେ ସ୍ୱର ଉତ୍ତୋଳନ କରୁଛି ବା କୌଣସି ପ୍ରକାରର ସେ ବିରୋଧ କରୁଛି, ଏଭଳି ଭାବରେ କ'ଣ ଜଣଙ୍କ ପରେ ଜଣଙ୍କୁ ଆକ୍ରମଣ ହେଉଥିବା ଆଉ ଆମେ ସମସ୍ତେ ଚୁପଚାପ ଦେଖୁଥିବା କି?
ବର୍ତ୍ତମାନ ଦେଖନ୍ତୁ ଦୁଇ ବର୍ଷ ଭିତରେ ଆମର ଦୁଇ ଜଣ କର୍ମୀଙ୍କୁ ହତ୍ୟା କରିଛନ୍ତି, ବାରମ୍ବାର ଆକ୍ରମଣ କରୁଛନ୍ତି। ପରଦିନ ଯୋଉ ରାତିରେ ସର୍ବେଶ୍ୱର ବେହୁରାଙ୍କୁ ଯୋଉ ହତ୍ୟା ଉଦ୍ୟମ କରାଯାଇଥିଲା, ସେମାନେ ହତ୍ୟା କରାଯାଇଛି କହିଲେ ଚଳେ। ଭାଗ୍ୟବଶତଃ ସେ ଅନ୍ୟାୟ ଅନୀତି ଦୁର୍ନୀତି ବିରୋଧରେ ଲଢ଼ିଥିଲେ, ସାଧାରଣ ଗରିବ ଲୋକଙ୍କ ପାଇଁ ଲଢ଼ିଥିଲେ ବୋଲି ତାଙ୍କ ଜୀବନ ରକ୍ଷା ପାଇଛି। କିନ୍ତୁ ବର୍ତ୍ତମାନ ବି ତାଙ୍କ ଜୀବନ ବିପଦରେ ଅଛି, କାରଣ ସିଏ ଜଣେ ଡାଇବେଟିସ୍ ପେସେଣ୍ଟ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ସର୍ଜରୀ ହେଇନାହିଁ। ଯେତେବେଳେ ସର୍ଜରୀ ହେଲା ପରେ ତାଙ୍କର ଜୀବନ କୋଉ ଆଡକୁ ଗତି କରିବ ତାହା ବି କେହି କହିପାରିବେ ନାହିଁ। ଏଠି ଯୋଉ ବିଧାୟକ ନାମରେ ପ୍ରଣବ ବଳବନ୍ତରାୟ ନାମରେ ଯୋଉ ଅଭିଯୋଗ କରାଯାଇଛି, ଏଇ ଅଭିଯୋଗ ଆଧାରରେ ପୁଲିସ ପ୍ରଶାସନ ତୁରନ୍ତ ବିଧାୟକଙ୍କୁ ଗୋଟେ ପକ୍ଷରେ ତଦନ୍ତ ପରିସରଭୁକ୍ତକୁ କରିବା ନେଇ ତଦନ୍ତ ପରିସରକୁ ବିଧାୟକଙ୍କୁ ଆଣି ତା ପଛରେ ଯୋଉମାନେ ହତ୍ୟା ଷଡ଼ଯନ୍ତ୍ରକାରୀ ଅଛନ୍ତି, ବିଧାୟକଙ୍କର ଯୋଉ ଜମି ମାଫିଆ ଖଣି ମାଫିଆ ଅଛନ୍ତି, ତାଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତକୁ କରିବା କଥା। କିନ୍ତୁ ଏଠି ପୁଲିସ ପ୍ରଶାସନ ନିରବ ଦ୍ରଷ୍ଟା ସାଜିଛନ୍ତି, କାହିଁକି ପୁଲିସ ପ୍ରଶାସନ ମଧ୍ୟ ବିଧାୟକ ଚାପରେ ନିଶ୍ଚିତ ରହିବ। ଆମର ଷ୍ଟାଣ୍ଡ ଏହା ରହିବ ଯେ ବର୍ତ୍ତମାନ ସର୍ବେଶ୍ୱର ବେହୁରାଙ୍କୁ ଯୋଉମାନେ ଆକ୍ରମଣ କରିଛନ୍ତି, ବର୍ତ୍ତମାନ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ। କାହିଁକି ଯେହେତୁ ତାଙ୍କର ସ୍ତ୍ରୀ ଯିଏ ଅଭିଯୁକ୍ତ ବିଧାୟକଙ୍କ ନାମରେ ଏମାନେ ଷଡ଼ଯନ୍ତ୍ର କରିକି ଆକ୍ରମଣ କରାଯାଇଛି, ବିଧାୟକଙ୍କ ନାମ ଯେତେବେଳେ ଏଫଆଇଆର କପିରେ ତାଙ୍କ ନାମ ଅଛି ଅଭିଯୁକ୍ତ କରାଯାଇଛି, ବିଧାୟକଙ୍କୁ ପ୍ରଥମେ ପ୍ରଣବ ବଳବନ୍ତରାୟଙ୍କୁ ପ୍ରଥମେ ଅଭିଯୁକ୍ତକୁ ପ୍ରଥମେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଉଚିତ, ଏବଂ ତାଙ୍କୁ ତଦନ୍ତ କରିକି ଧର୍ମଶାଳା ପୁଲିସ ଯାଜପୁର ଅଭିଯୋଗ ଆଣୁଛନ୍ତି ସେମାନଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବା କଥା। କିନ୍ତୁ ବର୍ତ୍ତମାନ ଯେତେବେଳେ ଘଟଣାକୁ ଏତେ ସମୟ ବିତିଲାଣି, ପାଖାପାଖି ଦୁଇ ଦିନ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସର ହାତ ଖାଲି, ପୋଲିସ ସେ ଦୁର୍ବୃତ୍ତଙ୍କମାନଙ୍କ ପାଖରେ ପହଞ୍ଚି ପାରିନି ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ନା ନେଉନି, ପୁରା ଘଟଣା ସମ୍ପର୍କରେ ପୋଲିସ ମଧ୍ୟ ପୁରା ଚୁପ୍ ଭଳିଆ ବା ଗୋଟିଏ ପାଖ ପୁରା ସାଇଲେଣ୍ଟ ଥିଲା ଭଳିଆ ଜଣାପଡ଼ୁଛି। ତେବେ ଯେତେବେଳେ ଏ ଚିତ୍ର ସାମ୍ନାକୁ ଆସୁଛି, ଆପଣମାନେ ବାସ୍ତବିକ ଭାବରେ ଯଦି କୌଣସି ପ୍ରକାର ଯଦି ଯେଉଁ ଦାବି ରଖୁଛନ୍ତି ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ପୋଲିସ ତଦନ୍ତ କରୁ, ଯଦି ସଠିକ୍ ଭାବରେ ପୋଲିସ ତଦନ୍ତ ନ କରେ ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ବର୍ତ୍ତମାନ ଯଦି ପୋଲିସ ସଠିକ୍ ଭାବେ ତଦନ୍ତ କରା ନଯିବ ନ କରିବେ ଏବଂ ବିଧାୟକକୁ ତଦନ୍ତ ପରିସରଭୁକ୍ତ ନ କରିବେ, ଆଗାମୀ ଦିନରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଜନ ଆନ୍ଦୋଳନ ହେବ। ଏଠି ବିଧାୟକ ସମ୍ପୃକ୍ତି ବୋଲି ଆପଣ ଖାଲି ଗଣମାଧ୍ୟମରୁ ଜାଣିପାରିଲେନି, ଯଦି ବିଧାୟକ ସତ୍ୟ ତାହେଲେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାକୁ ସେ ଆଭଏଡ୍ କଲେ କ'ଣ ପାଇଁ? ବିଧାୟକ ନିଶ୍ଚିତ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିପାରିଥାନ୍ତେ। ବିଧାୟକ ନିଶ୍ଚିତ ତାଙ୍କ ମାନବିକତା ଦୃଷ୍ଟିରୁ ଯେହେତୁ ତାଙ୍କ ଅଞ୍ଚଳରେ ଜଣେ ଦୁର୍ନୀତି ବିରୋଧରେ ଶ୍ରୀଯୁକ୍ତ ସାହୁ ଆପଣ ଯୋଉ କଥା କହିଲେ, ଆପଣ ଜନ ଆନ୍ଦୋଳନ କରିବେ, କାରଣ ଯଦି ଏ ଘଟଣା ମଧ୍ୟ କୋଉ ଭାବରେ ଯଦି ଶାସକ ଦଳ ପୋଲିସ ପ୍ରଶାସନ ଚାହେଁ ଘଟଣାକୁ ଚପାଇ ଦେବା ପାଇଁ ଆଉ ତଦନ୍ତ ସଠିକ୍ ଭାବରେ ନ ହୁଏ, ତାହେଲେ ଆଗାମୀ ଦିନରେ ଏମିତି ଅନେକ ସର୍ବେଶ୍ୱର ବେହୁରାଙ୍କ ଭଳି ଯେଉଁମାନେ କର୍ମୀ ରହିଛନ୍ତି, ଆର୍ଟିଆଇ କର୍ମୀ, ସାଧାରଣ ଜନତା, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ଚେହେରାକୁ ସାମ୍ନାକୁ ଆଣୁଛନ୍ତି, ସବୁ ସତ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ସେମାନଙ୍କ ଉପରେ ଏଇଭଳି ଭାବରେ ଆକ୍ରମଣ ହେଉଥିବ ଆଉ ଆମେ ଦେଖି ଚାଲିଥିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ଆର୍ଟିଆଇ କର୍ମୀ ଜିତେନ୍ଦ୍ର ସାହୁ ମଧ୍ୟ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପରମେଶ୍ୱରଙ୍କ ପାଖକୁ ଯିବା ପାଇଁ ଚାହିଁବି। ପରମେଶ୍ୱର, ବାରମ୍ବାର ସେହି ସମାନ ପ୍ରଶ୍ନ ରହୁଛି ଯେ ବାସ୍ତବିକ ଭାବରେ ଯେତେବେଳେ ଏତେ ବଡ଼ ଧରଣର ଗୋଟେ ଘଟଣା ଘଟିଛି ଆଉ ଆର୍ଟିଆଇ କର୍ମୀଙ୍କ ଉପରେ ବୋମା ଆକ୍ରମଣ ହୋଇଛି, ତାଙ୍କ ଅବସ୍ଥା ଗୁରୁତର ରହିଛି, କିନ୍ତୁ ପୋଲିସ ଶିଥିଳତା କାହିଁକି ପାଲଟିଛି? ଯେଉଁଠି ପୋଲିସ ଆକ୍ଟିଭ ମୋଡ଼ ହେବା କଥା, ପୋଲିସ ସେଠି କାହିଁକି ଏତେ ଧିମେଇ ଯାଇଛି? ଦେଖନ୍ତୁ, ଯାଜପୁର ଜିଲ୍ଲାର ଯଦି ଧର୍ମଶାଳା ଅଞ୍ଚଳ କଥା କହିବା, ସେ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ମାଫିଆଙ୍କ ଗଡ ଭାବରେ ପରିଚିତ। କାରଣ ଆପଣ ଯୋଉ ସମୟରେ ବି ଯୋଉ ଘଟଣା ଦେଖିବେ, ସେ ଡଙ୍କାରୀ ବିଛାଖଣ୍ଡି ବାଘୁଆ ପାହାଡ କଥା କୁହନ୍ତୁ କି ଡାଇନାମାଇଟ୍ ଲଗାଇକି ଯେଉଁ ପୋଲଟିକୁ ଯୋଉ ନଦୀ ବନ୍ଧଟିକୁ ଭଙ୍ଗା ଯାଇଥିଲା ରମ୍ଭାପୁର ଠାରେ ତା କଥା କୁହନ୍ତୁ, ଏ ସମ୍ପୂର୍ଣ୍ଣ ଘଟଣାରେ କୋଉଠି ନା କୋଉଠି ମାଫିଆଙ୍କର ସମ୍ପୃକ୍ତି ରହୁଛି ଏବଂ ମାଫିଆ ମାନଙ୍କ ସହିତ ପ୍ରଣବ ବଳବନ୍ତ ରାୟଙ୍କର ସିଧାସଳଖ ଅଭିଯୋଗ ମାନ ଆସୁଛି, ତାଙ୍କ ସହିତ ସେମାନଙ୍କର ସମ୍ପୃକ୍ତି ରହୁଛି। କାରଣ ଆପଣ ଯେତେବେଳେ ରମ୍ଭାପୁର ଘାଇ କଥା କୁହନ୍ତୁ, ମାମୁ ଭଣଜାଙ୍କର ଯୋଉ ସମ୍ପୃକ୍ତି ଆସିଥିଲା, ଯିଏ ମାମୁ ରହିଥିଲେ ନରେନ୍ ବୋଲିକି, ନରେନ୍ ଜେନା ଯିଏ ଥିଲେ ସେ ଦୀର୍ଘ ବର୍ଷ ଧରି ସେଠାରେ ରହୁଥିଲେ, କାରଣ ସେଠାରେ ମଧ୍ୟ କାହାର ଛତ୍ରଛାୟା ଥିଲା ଏବଂ ଯୋଉ ଛତ୍ରଛାୟା ଥିଲେ ସେ ମଧ୍ୟ ଅନୈତିକ କାର୍ଯ୍ୟ କରିଆସୁଥିଲେ। ତ ଏବେ ଯୋଉ ଘଟଣା ଆସିଛି, ଯୋଉ ଏକ୍ସପ୍ଲୋସିଭ ବା ଯୋଉ ବିସ୍ଫୋରକ ସାମଗ୍ରୀ ମିଳିଛି, ସେ ବିସ୍ଫୋରକ ସାମଗ୍ରୀ ଯାହା ଘରୁ ଗଚ୍ଛିତ ଥିଲା ତାଙ୍କ ସହିତ ମଧ୍ୟ ଧର୍ମଶାଳାର ବିଧାୟକଙ୍କ ସହିତ ସମ୍ପୃକ୍ତି ରହିଛି ବୋଲିକି ସିଧାସଳଖ
ସ୍ପଷ୍ଟ ହୋଇସାରିଛି। ତ ଏ ଘଟଣା ପଛରେ ବାରମ୍ବାର ପୂର୍ବରୁ ମଧ୍ୟ ସର୍ବେଶ୍ୱର ବେହୁରାଙ୍କ ଉପରେ ଆକ୍ରମଣ କରାଯାଉଥିଲା ଏବଂ ଯାହା ଆଜି ଆମେ ସକାଳେ କଥା ହଉଥିଲେ ଯିଏ ତାଙ୍କ ସହଯୋଗୀ ଥିଲେ ସୁଦୀପ୍ତ ପଣ୍ଡା ସିଏ ଯୋଉ କଥା କହୁଥିଲେ ପୂର୍ବରୁ ମଧ୍ୟ ଖୋଦ ବିଧାୟକ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଏସବୁ ଘଟଣାକୁ ବନ୍ଦ କରିବା ପାଇଁ ସେ ମଧ୍ୟ କହିଥିଲେ। କାରଣ ଯଦି ଆମେ କହିପାରିବା ଯାଜପୁର ଜିଲ୍ଲାର ଧର୍ମଶାଳା ଏମିତି ଏକ ଅଞ୍ଚଳ ଯୋଉଠାରେ ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର କୋଟି ଟଙ୍କାର ପଥର କତୁରୁ ବାଲି କତୁରୁ ଆରମ୍ଭ କରିକି ସମସ୍ତ ଜିନିଷ ସେଠୁ ଚୋରା ଚାଲାଣ କରାଯାଉଛି ଆଉ ଏଥିରେ ମାଷ୍ଟର ମାଇଣ୍ଡ ଯୋଉମାନେ ରହିଛି ସେମାନେ ମଧ୍ୟ ବିଧାୟକଙ୍କ ଛତ୍ରଛାୟା ତଳେ ରହୁଛନ୍ତି। ତ ଘଟଣାକୁ ଚାପି ଯେତେବେଳେ ଘଟଣା ଗୁଡିକ ଘଟୁଛି ତାକୁ ଯେତେବେଳେ ସାଧାରଣ ଲୋକଲୋଚନକୁ ଆଣିବା ପାଇଁ ସର୍ବେଶ୍ୱର ବେହୁରା ନିଜର ପ୍ରାଣପଣ ଚେଷ୍ଟା କରୁଛନ୍ତି ଏବଂ ଅନେକ ସମୟରେ ସୂଚନା ଅଧିକାରୀ ଆଇନ ମାଧ୍ୟମରେ ମାଗୁଛନ୍ତି ଏବଂ ଅନେକ ସମୟରେ ସାଧାରଣ ଲୋକଙ୍କ ସାଙ୍ଗରେ ମଧ୍ୟ ବିଭିନ୍ନ ସ୍ଥାନରେ ବସିକି ଆନ୍ଦୋଳନର ପନ୍ଥା ଆପଣାଉଛନ୍ତି, ସେହି ସମୟରେ ତାଙ୍କ ଉପରକୁ ଯୋଉ ଆକ୍ରମଣ କରାଯାଇଛି ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଆଉ ଏଥିରେ ସିଧାସଳଖ ବିଧାୟକ ସମ୍ପୃକ୍ତି ଅଛି ବୋଲିକି ସର୍ବେଶ୍ୱର ବେହୁରା ଏବଂ ତାଙ୍କର ଯିଏ ପତ୍ନୀ ରହିଛନ୍ତି ସେ ମଧ୍ୟ ଅଭିଯୋଗ କରିଛନ୍ତି। ତ ଏଠାରେ ଆଇନ ଯେହେତୁ ରାଜ୍ୟ ସରକାର ନିଜେ କହୁଛନ୍ତି ଏଠି ସ୍ୱଚ୍ଛ ଶାସନ ଚାଲିଛି ଏବଂ ଆମେ ମଧ୍ୟ 5G କୁ ଆପଣେଇଛେ, ତ କୋଉଠି ନା କୋଉଠି ଏଠି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ପଷ୍ଟୀକରଣ ଦେବାର ସମୟ ରହିଛି ଯେ ନିଜର ଯେତେବେଳେ ବିଧାୟକ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବିଜେଡି ପକ୍ଷରୁ ବା ଧର୍ମଶାଳା ବିଧାୟକ ପକ୍ଷରୁ ମଧ୍ୟ ସିଧାସଳଖ ଭାବରେ ସ୍ପଷ୍ଟୀକରଣ ରଖିବା ଦରକାର ଯେ ଏ ଘଟଣା ପଛରେ ପ୍ରକୃତ ଅପରାଧୀ କିଏ ରହିଛି ଏବଂ ଯିଏ ଅପରାଧୀ ରହିଛି ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବିଧାୟକ ମଧ୍ୟ କହିବାର ଆବଶ୍ୟକତା ରହିଛି। ପୋଲିସ ବିଭାଗରେ ରହିଛନ୍ତି ରାଜ୍ୟ ପୋଲିସ ବର୍ତ୍ତମାନ ଏ ଶାସକ ଦଳର ଇଙ୍ଗିତରେ କାମ ନ କରି ସାଧାରଣ ଜନତାଙ୍କ ପାଇଁ କାମ କରୁ ଏବଂ ଯାହା ସତ ସେ କଥାକୁ ସାମ୍ନାକୁ ଆଣୁ, ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡବିଧାନ କରାଯାଉ। କାରଣ ଆମେ ଅନେକ ଘଟଣାରୁ ପୋଲିସର ପାରିବା ପଣିଆ ଦେଖିଛେ, ପୋଲିସ ଯଦି ଆନ୍ତରିକତାର ସହ ଘଟଣାକୁ ନିଏ ବା କୌଣସି ପଲିଟିକାଲ ଲିଙ୍କ ନଥାଏ ସେ ଘଟଣାକୁ ପୋଲିସ ଖୋଳି ତାଡ଼ି କିଭଳି ଭାବରେ ଶୀଘ୍ର ଘଟଣା ଉପରୁ ପର୍ଦ୍ଦା ଉଠାଏ, ସତ୍ୟ କଥା ସବୁ ସାମ୍ନାକୁ ଆସାଏ, ସବୁ ସତ ସାମ୍ନାକୁ ଆଣିଥାଏ। କିନ୍ତୁ ଯେଉଁଠି ରାଜନୈତିକ ଲିଙ୍କ ଥାଏ, କୌଣସି ପ୍ରଭାବଶାଳୀ ଲୋକର ହାତ ଥାଏ ଯେଉଁ ଘଟଣାରେ, ସେଠି ପୋଲିସର ନିରବଦ୍ରଷ୍ଟା ବା ପୋଲିସର ଶିଥିଳତାକୁ ମଧ୍ୟ ରାଜ୍ୟବାସୀ ଅନୁଭବ କରୁଛନ୍ତି। ଆଶା କରିବା ପୋଲିସ ବର୍ତ୍ତମାନ ରାଜ୍ୟବାସୀଙ୍କ ପାଇଁ ମଧ୍ୟ କାମ କରୁ। ପରମେଶ୍ୱର ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନ ଯିବି ଆନନ୍ଦଙ୍କ ପାଖକୁ। ଆନନ୍ଦ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି, ଘଟଣା ଉପରେ ପୋଲିସର ତଦନ୍ତ ପ୍ରକ୍ରିୟା କେତେ ଦୂର ଆଗେଇଛି ତାହା ମଧ୍ୟ କେହି ଜାଣିନାହାନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଆମେ ଏକ ସମାଜରେ ବସବାସ କରୁଛେ ଯେଉଁଠି ଦୁର୍ନୀତି ହେଉଛି, ଯିଏ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବ ତା ଉପରେ କ'ଣ ଏଭଳି ଅତ୍ୟାଚାର ହେବ କି, କେଉଁଠି ନା କେଉଁଠି ଏକଛତ୍ରବାଦ ଶାସନ ହେଲା ଭଳି ମନେ ହେଉଛି ନା ନାହିଁ? ଦେଖନ୍ତୁ ଚିନ୍ମୟ, ଯେହେତୁ ଧର୍ମଶାଳାରେ ଏମିତି କେବେ ଘଟଣା କେବେ ଘଟିନଥିଲା, ବମିଂ କଥା କୁହନ୍ତୁ, କୌଣସି ବି ଦୁର୍ଘଟଣା ବି ଘଟିନଥିଲା, କିନ୍ତୁ ଧର୍ମଶାଳା ଅଞ୍ଚଳ ଗୋଟେ ଏମିତିଆ ଅଞ୍ଚଳ ଯେ ରାତି ପାହିଲେ ଏଠି ଶହ ଶହ କୋଟି ହଜାର ହଜାର କୋଟି ଆମେ ଯଦି କହି ରଖିବା ହଜାର ହଜାର କୋଟି ଟଙ୍କା ରାଜସ୍ୱ ଏଠି ହାନି ହଉଛି। ଡଙ୍କାରୀ କଥା କୁହନ୍ତୁ, ବିଛାଖଣ୍ଡି କଥା କୁହନ୍ତୁ, ରାହାଡପୁର କଥା କୁହନ୍ତୁ, ଯେ ବାଗୁଆ ପାହାଡ କଥା କୁହନ୍ତୁ, ସବୁଠାରେ ଯେତିକି ଲିଜ୍ ଦିଆଯାଇଛି ତାଠାରୁ ତିନି ଗୁଣ ଚାରି ଗୁଣ ଇଲିଗାଲ ମାଇନିଂ ଚାଲିଛି, ଯାହାଫଳରେ ସେ ଇଲିଗାଲ ମାଇନିଂ ହବା ଦ୍ୱାରା ଏଠି ରାଜସ୍ୱ ହାନି ହଉଛି। ଇଲିଗାଲ ମାଇନିଂ ହବା ଦ୍ୱାରା ଏଥିରୁ ଜଣାପଡୁଛି ଯେ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏଥିରେ ସମ୍ପୃକ୍ତି ଅଛି। ଖାଲି ଆମେ ପ୍ରଶାସନ କଥା କହିପାରିବାନି, ଏଠି ରାଜନେତାମାନଙ୍କର ବି ହାତ ରହୁଛି, ଯାହାଫଳରେ ଇଲିଗାଲ ମାଇନିଂ ଯୋଉ ହଉଛି, ଯୋଉ ରାଜସ୍ୱ ହାନି ହଉଛି ସରକାରଙ୍କର, ଏଥିରେ ହଉଛି ରାଜନେତାମାନଙ୍କର ବି ଭାଗିଦାର ରହୁଛି। ଯୋଉ ରାଜସ୍ୱ ସେମାନେ ସରକାର ପାଇବା କଥା ସେଟାକୁ ସେମାନେ ରାଜନେତା ପ୍ରଶାସନ ମିଳିଭଗତରେ ଚାଲିଛି ବୋଲି ଆମେ ଏଠି ଗୋଟେ କହି ରଖିବା, କିନ୍ତୁ ଯଦି ସେଇମାନଙ୍କ ବିରୁଦ୍ଧରେ ଯଦି ସର୍ବେଶ୍ୱର ବେହୁରା ଯଦି ପ୍ରଶ୍ନ ଉଠେଇଲେ ଏବଂ ତାଙ୍କ ଇଲିଗାଲ ମାଇନିଂ କଥା କୁହନ୍ତୁ, ସେ ବାଲି କଥା କୁହନ୍ତୁ, ସେ ଗୋଡି କଥା କୁହନ୍ତୁ, ଯାହା ବି କଥା କୁହନ୍ତୁ, ସେ ବିରୁଦ୍ଧରେ ଯଦି ସେ ସ୍ୱର ଉତ୍ତୋଳନ କରିବାକୁ ଯାଉଛନ୍ତି, ତାଙ୍କର ଯଦି ସବୁ ପ୍ରକାର ଭାଣ୍ଡାଫୋଡ ଯଦି କରିଦେବାକୁ ସେମାନେ ଯଦି ଚାହୁଁଛନ୍ତି, ତାହେଲେ ସେଇ ସମୟରେ ତାଙ୍କୁ ହଉଛି ଅତର୍କିତ ଆକ୍ରମଣ କରାଯାଉଛି। କିନ୍ତୁ ଏଥିରୁ ଯୋଉ ଗୋଟେ ସ୍ପଷ୍ଟ ଜଣାପଡୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ କାଲି ଯେତେବେଳେ ତାଙ୍କ ସ୍ତ୍ରୀ ଯେତେବେଳେ ଧର୍ମଶାଳା ଥାନାରେ ଯେତେବେଳେ ଏଫଆଇଆର ଦେଇକି ଆସିଲେ, ସିଧାସଳଖ ପ୍ରଣବ ବଳବନ୍ତ ରାୟଙ୍କ ନାଁରେ ଯେତେବେଳେ ଏଫଆଇଆର ଦେଇକି ଆସିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କୌଣସି ତତ୍ପରତା ପ୍ରକାଶ ନିଶ୍ଚିତ ଭାବରେ ଆନନ୍ଦ ଆଶା କରିବା ପୋଲିସ ସଠିକ ଭାବରେ ତଦନ୍ତ କରୁ ଏବଂ ଯେଉଁ ବିଧାୟକ ରହିଛନ୍ତି ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତ ରାୟ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି, ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଏବଂ ସର୍ବେଶ୍ୱର ବେହୁରାଙ୍କ ପତ୍ନୀ ତାଙ୍କ ନାଁରେ ବା ତାଙ୍କୁ ଯେଉଁ ମାମଲା ଦାୟର କରିଛନ୍ତି ସେଥିରେ ଅଭିଯୁକ୍ତ ହିସାବରେ ସେ ମେନସନ୍ କରିଛନ୍ତି,
ପୋଲିସ ମଧ୍ୟ ବର୍ତ୍ତମାନ ତାଙ୍କୁ ପଚରାଉଚରା କରୁ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁ, ଏବଂ ବିଧାୟକ ଯଦି ନିର୍ଦ୍ଦୋଷ ଏବଂ ବିଧାୟକଙ୍କର କୌଣସି ସମ୍ପୃକ୍ତି ନାହିଁ ତାହେଲେ ସେ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟୀକରଣ ରଖିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆନନ୍ଦ, ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ ଧର୍ମଶାଳା ପ୍ରତିନିଧି। ତେବେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଆଲୋଚନାରେ ସାମିଲ ହେବେ ହେଲେ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବା ଯେ ବାସ୍ତବିକ ଯେତେବେଳେ ଦୁର୍ନୀତି ହେଉଛି ଆଉ ଆମ ସମାଜରେ ହିଂସାର ସ୍ଥାନ ନାହିଁ, ଯେତେବେଳେ ଦୁର୍ନୀତି ହେଉଛି ଯେଉଁ ଲୋକ ସ୍ୱର ଉତ୍ତୋଳନ କରୁଛି ସରକାରଙ୍କର ସେଠି କର୍ତ୍ତବ୍ୟ ରହିଛି, ଯଦି କୌଣସି ଦୁର୍ନୀତି ହେଉଛି ରାଜସ୍ୱ ହାନି ହେଉଛି ସେଠି ସେ କଥାକୁ ସରକାର ମଧ୍ୟ ଗୁରୁତର ସହ ନେବାର ଆବଶ୍ୟକତା ରହିଛି। ଯେଉଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯେଉଁ ନେତା ମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ଓଲଟା କଥା ଦେଖିବାକୁ ମିଳୁଛି, ଯିଏ ସ୍ୱର ଉତ୍ତୋଳନ କରୁଛି ବର୍ତ୍ତମାନ ସିଏ ଆକ୍ରୋଶର ଶିକାର ହେଉଛି, ତା ଉପରେ ଆକ୍ରମଣ ହେଉଛି, କିନ୍ତୁ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ବର୍ତ୍ତମାନ ଚୁପଚାପ ବସିଛନ୍ତି। ତେବେ ଏଠି ଆଶା କରିବା ବର୍ତ୍ତମାନ ପୋଲିସ ସରକାର ସମସ୍ତେ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଏବଂ ଯଦି ଏଭଳି ଘଟଣା ସାମ୍ନାକୁ ଆସେ ପ୍ରତିଟି ସମାଜର ବ୍ୟକ୍ତି ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। ସମୟ ସରିଛି, ବର୍ତ୍ତମାନର ମତ କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ନମସ୍କାର।